ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣ ଏଇ ଚ୍ୟାନେଲ୍କୁ ଯଦି ପ୍ରଥମ ଥର ଭ୍ୟୁ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଡେଲି ଡେଲି ଅପଡ଼େଟ୍ ହେଉଥିବା ସେଇ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଇଜିଲି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଇଏ ଏସବୁ ଆଜି ଆମେ ସେଇ ମୌଳିକ ଅଧିକାର ବିଷୟରେ ଆମେ ବର୍ଣ୍ଣନା କରିବା। ତା'ର ନୋଟ୍, ବଛା ବଛା ନୋଟ୍ ଆମେ ପ୍ରସ୍ତୁତ କରି ଡିସ୍କସନ୍ କରୁଛୁ। ଏଇସବୁ ବଛା ବଛା ନୋଟ୍ରୁ ପ୍ରସ୍ତୁତ ଏଇ ଭିଡ଼ିଓକୁ ସିଓର ଦେଖନ୍ତୁ, ଜାଣିପାରିବେ ଏହା ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ମୌଳିକ ଅଧିକାର। ଭାରତ ସମ୍ବିଧାନରେ ଛଅଟି ମୌଳିକ ଅଧିକାର ରହିଛି। ସେଇ ଛଅଟି ମୌଳିକ ଅଧିକାର ହେଉଛି ସମାନତା ଅଧିକାର, ଧାରା 14ରୁ 18, ନେକ୍ସଟ ସ୍ୱାଧୀନତା ଅଧିକାର, ଧାରା 19ରୁ 22, ଶୋଷଣ ବିରୋଧୀ ଅଧିକାର, ଧାରା 23ରୁ 24, ଧର୍ମଗତ ସ୍ୱାଧୀନତା ଅଧିକାର, ଧାରା 25ରୁ 28, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଧାରା 29ରୁ 30 ଏବଂ ସାମ୍ବିଧାନିକ ପ୍ରତିକାର ଅଧିକାର, ଧାରା 32। ତେଣୁ ଆମର ଆରମ୍ଭ ହେଉଛି 14ରୁ 32 ତକ। ହଁ, 14ରୁ 32 ତକ ଆମର ଯେଉଁ ରହୁଛି, 32 ତକ ଯେଉଁ ରହୁଛି ଅଧିକାର, 14, ତାପରେ ଆସୁଛି 18, 14ରୁ 18 ଗୋଟେ, ନେକ୍ସଟ 18 ସରିଲା, 19ରୁ 22, ନେକ୍ସଟ 22 ସରିଲା, 23ରୁ 23, 24, ନେକ୍ସଟ 25, 26, 27, 28, ଇଏ 25ରୁ 28 ଗୋଟେ ଫେଜ୍, ନେକ୍ସଟ 29ରୁ 29, 30, ଲାଷ୍ଟ ରହୁଛି 32। ତେଣୁ ସାମ୍ବିଧାନିକ ପ୍ରତିକାର ଅଧିକାର। ତେଣୁ ମନେ ରଖିଥିବେ, ପ୍ରଥମେ ସମାନତା, ନେକ୍ସଟ ସ୍ୱାଧୀନତା, ନେକ୍ସଟ ଶୋଷଣ ବିରୋଧୀ, ନେକ୍ସଟ ଧର୍ମଗତ, ନେକ୍ସଟ ସାଂସ୍କୃତିକ, ନେକ୍ସଟ ସାମ୍ବିଧାନିକ ପ୍ରତିକାର ଅଧିକାର। ତ ଯଦି ଏମିତି ମନେ ରଖିପାରନ୍ତି, ଶସ୍ୱା ସ ଧସା ସା, ଶଶାସ ଧସାସା, ଏଇ ଯେଉଁ ରହୁଛି ଶେଷ ଇଏକୁ ନେଇକି ସ ସ୍ୱା ସ, ତେଣୁ ଏ ଶଶାସ ଧସାସା, ଧସାସା, ଏମିତି ଯଦି ମନେ ରଖିବେ ବି ଭଲ ହେବ। ଶଶାସ ସ ସମାନତା ଅଧିକାର, ସ୍ୱାଧୀନ ଅଧିକାର, ସ ହେଉଛି ଶୋଷଣ ବିରୋଧୀ ଅଧିକାର, ଶଶା ସ୍ୱ ଯେଉଁଟାକି ଶୋଷଣ ବିରୋଧୀ ଅଧିକାର, ଧସାସା ଧର୍ମଗତ ସ୍ୱାଧୀନତା ଅଧିକାର, ଧସା ସାଂସ୍କୃତିକ ଶିକ୍ଷାଗତ ଅଧିକାର, ସା ସାମ୍ବିଧାନିକ ପ୍ରତିକାର ଅଧିକାର। ତେଣୁ ସାଂସ୍କୃତିକ ପରେ ସାମ୍ବିଧାନିକ ଆସିବ। ହଉ ହଉ, ଭିଡ଼ିଓ ଆମେ ପ୍ରତି ଇଏକୁ ନେଇକି, ଅଧିକାରକୁ ନେଇକି ଆମେ ଏବେ ବର୍ଣ୍ଣନା କରିବା। ଫାଷ୍ଟ ଆମେ ଜାଣିବା ମୌଳିକ ଅଧିକାର। ମୌଳିକ ଅଧିକାର ଆକ୍ଚୁଆଲି କ'ଣ? ସାଧାରଣତଃ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ସାଧନ ପାଇଁ ଅଧିକାର ଆବଶ୍ୟକତା ରହିଛି। ତେଣୁ ପ୍ରାୟତଃ ସମସ୍ତଙ୍କର ହିଁ ଅଧିକାର ଆବଶ୍ୟକତା ଅଛି। ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ସାଧନ ପାଇଁ ବ୍ୟକ୍ତିକୁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଇଥାଏ, ତାକୁ ହିଁ ଅଧିକାର କୁହାଯାଏ। ତେଣୁ ତାକୁ ହିଁ ଅଧିକାର କୁହାଯାଏ, ଯେଉଁଟା ତା'ର ତାକୁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ତାକୁ ଅଧିକାର କୁହାଯାଏ। ନେକ୍ସଟ, ଅଧିକାର ଓ ମୌଳିକ ଅଧିକାର ଏ ଉଭୟର ଅର୍ଥ ସମାନ ନୁହେଁ। ଯେଉଁ ଅଧିକାର ଗୁଡ଼ିକ ସମ୍ବିଧାନ ଦ୍ୱାରା ସ୍ୱୀକୃତି ଆଉ ସୁରକ୍ଷିତ, ତାକୁ ହିଁ ମୌଳିକ ଅଧିକାର କୁହାଯାଏ। ଆଜିକାଲି ପୃଥିବୀର ପ୍ରତ୍ୟେକ ପ୍ରଗତିଶୀଳ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକର ମୌଳିକ ଅଧିକାର ଉପରେ ଗୁରୁତ୍ୱ ରହିଛି। ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର ତୃତୀୟ ଭାଗରେ ଆବଦ୍ଧ ହୋଇକି ଅଛି। ତେଣୁ ଇଏ ତୃତୀୟ ଭାଗରେ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। 1215 ମସିହା, 1215 ମସିହା, ଏ ପୁଣି ତୃତୀୟ ଭାଗରେ, ତୃତୀୟ ଭାଗକୁ ଭାରତରେ କିଏ ମାଗ୍ନା ଚାର୍ଟା ଭାବରେ ବର୍ଣ୍ଣନା କରାଯାଇଛି। ତାକୁ ମାଗ୍ନା ଚାର୍ଟା ବୋଲି କହନ୍ତି, ଯେଉଁଟାକି ମାଗ୍ନା କାର୍ଟା ବା ଯେଉଁଟାକି ଚାର୍ଟର ଅଫ୍ ରାଇଟ୍। ଯେଉଁଟା 1215 ମସିହାରେ ଇଂଲଣ୍ଡର କିଙ୍ଗ ଜନ୍ ଦ୍ୱାରା ଜାରି କରାଯାଇଥିବା Magna Carta, the Charter of Rights, ନାଗରିକମାନଙ୍କର ମୌଳିକ ଅଧିକାର ସହିତ ଜଡ଼ିତ ପ୍ରଥମ ଲିଖିତ ଦଲିଲ ଥିଲା। ତେଣୁ ଏଇଟା 1215 ମସିହା, କେଠି ଏଇଟା? ଇଂଲଣ୍ଡର। କାହାଙ୍କ ଦ୍ୱାରା? କିଙ୍ଗ ଜନ୍ଙ୍କ ଦ୍ୱାରା ଜାରି କରାଯାଇଥିଲା। 1950 ମସିହାରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେବା ସମୟରେ ସମ୍ବିଧାନ ତୃତୀୟ ଭାଗରେ 14ରୁ 32 ଧାରା, ଯେଉଁଟା ମୁଁ କହି ଆସିଲି, 14ରୁ 32 ଧାରା ମଧ୍ୟରେ 1950 ମସିହା ନାଗରିକମାନଙ୍କ ପାଇଁ ସାତଟି ମୌଳିକ ଅଧିକାର ଲିପିବଦ୍ଧ ହେଇଥିଲା। ମାତ୍ର 1978 ମସିହା ବେଳକୁ 44ତମ ସମ୍ବିଧାନ ସଂଶୋଧନ ଯେଉଁ ହେଲା, ସେ ତା ଫଳରେ ସମ୍ପତ୍ତିଗତ ଯେଉଁ ଅଧିକାର ଲାଷ୍ଟରେ ଥିଲା, ତାକୁ ମୌଳିକ ଅଧିକାର ବାଦ ଦିଆଗଲା, ଯେଉଁଟା ଫଳରେ ବର୍ତ୍ତମାନ ଭାରତର ନାଗରିକମାନଙ୍କ ଏବେ ଛଅଟି ମୌଳିକ ଅଧିକାର ସେମାନେ ଏବେ ଉପଭୋଗ କରୁଛନ୍ତି। ସେଇ ଛଅଟି ମୌଳିକ ଅଧିକାର ଯେଉଁଟା ମୁଁ କହି ଆସିଲି, ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ସାଂସ୍କୃତିକ ଶିକ୍ଷାଗତ ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର। ତ ଶୋଷଣଗତ ବିରୋଧୀ ଅଧିକାର ଯେଉଁ ସେଟା ନାଇଁ, ସରି, ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଛି। ତେଣୁ ଇଏ ହେଉଛି 14ରୁ 32। ନେକ୍ସଟ, ପୂର୍ବରୁ ସମ୍ବିଧାନରେ ସମ୍ପତ୍ତିଗତ ଅଧିକାର ମୌଳିକ ଅଧିକାର ଅନ୍ତର୍ଭୁକ୍ତ କରାଯାଇଥିଲା। ଏ ଧାରା 31, ଯେଉଁଟା 32 ଡେଇଁ ଆସିଲା, 31 ନଥିଲା, ସେଇଟା ହେଉଛି ଥିଲା ସମ୍ପତ୍ତିଗତ ମୌଳିକ ଅଧିକାର। ତାକୁ ଆମେ ବାଦ ଦିଆ ତାକୁ ଇଏରୁ ବାଦ ଦିଆଯାଇଛି। ଅବଶ୍ୟ ଏହାକୁ 44ତମ ସଂଶୋଧନ ଅଧିନିୟମ 1978 ଅନୁଯାୟୀ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ବାଦ ଦିଆଯାଇଥିଲା। ସମ୍ବିଧାନର ଭାଗ ଏକ୍ସ ଡବଲ ଆଇର ଧାରା 300 ଏ ଅନୁଯାୟୀ ବର୍ତ୍ତମାନ ଏହା ଏକ ଆଇନଗତ ଅଧିକାର ହେଇଯାଇଛି। ସମ୍ପତ୍ତିଗତ ଅଧିକାରଟା ଆଇନଗତ ଅଧିକାର ହେଇଯାଇଛି 300 ଏ, ଧାରା 300 ଏ, ଭାଗ ଏକ୍ସ ଡବଲ I. ମୌଳିକ ଅଧିକାରକୁ ଉଲ୍ଲଂଘନ କରୁଥିବା ଆଇନ ଗୁଡ଼ିକର ବ୍ୟବସ୍ଥା ସବୁ କ'ଣ ହେଇଛି, ଯିଏ ତାକୁ ଉଲ୍ଲଂଘନ କରିବ? ଭାରତୀୟ ସମ୍ବିଧାନର ଧାରା 13 ଘୋଷଣା କରିଛି ଯେ କୌଣସି ମୌଳିକ ଅଧିକାର ସହିତ ଅସଙ୍ଗତ କିମ୍ବା ଅବମାନନା କରୁଥିବା ସମସ୍ତ ବ୍ୟକ୍ତି ବା ଅନୁଷ୍ଠାନ ଆଇନ ଅନୁସାରେ ଦଣ୍ଡିତ ହେବେ। ତେଣୁ ଏଇଟା ଆଇନ ଅନୁସାରେ ଦଣ୍ଡିତ ହେବେ, ଯେଉଁଟା 13, ସମ୍ବିଧାନର ଧାରା 13। ଏବଂ ଏହି କ୍ଷମତା ସୁପ୍ରିମକୋର୍ଟ ଧାରା 32 ଏବଂ ଉଚ୍ଚ ନ୍ୟାୟାଳୟ ଧାରା 206, ସୁପ୍ରିମକୋର୍ଟ ଧାରା 32 ଏବଂ ନ୍ୟାୟାଳୟର ଧାରା 226, ସୁପ୍ରିମକୋର୍ଟ ଧାରା 32 ଏବଂ ନ୍ୟାୟାଳୟର ଧାରା 226 କୁ ଦିଆଯାଇଛି। ତେଣୁ ଅଧିକନ୍ତୁ ଧାରା ଘୋଷଣା କରିଛି ଯେ ସାମ୍ବିଧାନିକ ସଂଶୋଧନକୁ ଚ୍ୟାଲେଞ୍ଜ କରାଯାଇ ପାରିବନି, ଯେହେତୁ ଏହା ଏକ ଆଇନ ନୁହେଁ। ଉଦାହରଣ ସ୍ୱରୂପ, କେଶବାନନ୍ଦ ଭାରତୀ ମାମଲା, ଯେଉଁ 1973 ମସିହା କେଶବାନନ୍ଦ ଭାରତୀ ମାମଲା, ଯେଉଁଟାକି ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ଏହା ଏକ ମୌଳିକ ଅଧିକାରକୁ ଉଲ୍ଲଂଘନ କରେ, ତେବେ ସାମ୍ବିଧାନିକ ସଂଶୋଧନକୁ ଚ୍ୟାଲେଞ୍ଜ କରାଯିବ। ତାର ନେକ୍ସଟ କହିଛି ବୈଶିଷ୍ଟ୍ୟ, ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟା। ମୌଳିକ ଅଧିକାର ଅନେକ ଲକ୍ଷଣ ବା ବୈଶିଷ୍ଟ୍ୟ ରହିଛି। କେତେକ ମୁଖ୍ୟ ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ବର୍ଣ୍ଣନା କରାଯାଇଛି, ଆସନ୍ତୁ ଦେଖିବା। ସମ୍ବିଧାନ ଦ୍ୱାରା ସ୍ୱୀକୃତ। ସାଧାରଣ ଆଇନଗତ ଅଧିକାର ତୁଳନାରେ ମୌଳିକ ଅଧିକାର ଗୁଡ଼ିକ ଦେଶର ସମ୍ବିଧାନ ଦ୍ୱାରା ସୁରକ୍ଷିତ ଏବଂ ସୁନିଶ୍ଚିତ ଅଟେ। କେତେକ ଅଧିକାର କେବଳ ନାଗରିକଙ୍କ ପାଇଁ ଉପଲବ୍ଧ ଥିଲାବେଳେ ଅନ୍ୟମାନେ ନାଗରିକ, ବିଦେଶୀ କିମ୍ବା କର୍ପୋରେସନ କିମ୍ବା କମ୍ପାନୀ ପରି ଆଇନଗତ ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ। ଅଧିକାର ଗୁଡ଼ିକ ସ୍ଥାୟୀ କିମ୍ବା ସମ୍ପୂର୍ଣ୍ଣ ନୁହେଁ। ମୌଳିକ ଅଧିକାର ଗୁଡ଼ିକ ସଠିକ୍ କିମ୍ବା ସ୍ଥାୟୀ ନୁହନ୍ତି ଏବଂ ସଂସଦ ସେମାନଙ୍କୁ ବନ୍ଦ କିମ୍ବା ରଦ୍ଦ କରିପାରେ, କିନ୍ତୁ କେବଳ ସାମ୍ବିଧାନିକ ସଂଶୋଧନ ଅଧିନିୟମ ଦ୍ୱାରା। ଅଧିକାର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସଠିକ୍ ନୁହେଁ, କିନ୍ତୁ ଯୋଗ୍ୟ ଅଟେ। ବେଳେବେଳେ ରାଜ୍ୟ ସେମାନଙ୍କ ଉପରେ ଯୁକ୍ତିଯୁକ୍ତ ପ୍ରତିବନ୍ଧକ ଲଗେଇପାରେ। ତଥାପି ପ୍ରତିବନ୍ଧକ ଗୁଡ଼ିକର ଯୁକ୍ତିଯୁକ୍ତତା କୋର୍ଟ ଦ୍ୱାରା ସ୍ଥିର କରାଯାଇଥାଏ। ସମ୍ବିଧାନ ଦ୍ୱାରା ସୁରକ୍ଷିତ। ସମ୍ବିଧାନ ଅଧିକାର ଗୁଡ଼ିକ ନମନୀୟ ଅଟନ୍ତି। ଯଦି ସେମାନଙ୍କୁ ଉଲ୍ଲଂଘନ କରାଯାଏ, ତେବେ ସେମାନଙ୍କୁ କାର୍ଯ୍ୟକାରୀ କରିବା ପାଇଁ କୋର୍ଟକୁ ସ୍ଥାନାନ୍ତର କରିବା ଅନୁମତି ଦିଅନ୍ତି। ଯେକୌଣସି ମର୍ଯ୍ୟାଦାଜନକ ବ୍ୟକ୍ତି ମଧ୍ୟ କୌଣସି ମୌଳିକ ଅଧିକାର ଉଲ୍ଲଂଘନ ମାମଲାରେ ସିଧାସଳଖ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇପାରେ। ଅଧିକାର ସ୍ଥଗିତାଦେଶ, ସ୍ଥଗିତ ଜଣେ ଧାରା 20 ଏବଂ 21 ଦ୍ୱାରା ନିଶ୍ଚିତ ହୋଇଥିବା ଅଧିକାର ବ୍ୟତୀତ ଜାତୀୟ ଜରୁରୀକାଳୀନ କାର୍ଯ୍ୟ ସମୟରେ ଅଧିକାର ଗୁଡ଼ିକୁ ସ୍ଥଗିତ କରାଯାଇ ରଖାଯାଇପାରିବ। ଆହୁରି ମଧ୍ୟ ଧାରା 19 ଦ୍ୱାରା ନିଶ୍ଚିତ ହୋଇଥିବା ଛଅଟି ଅଧିକାର କେବଳ ସ୍ଥଗିତ ହୋଇପାରିବ, ଯେତେବେଳେ ମାନେ ଛଅଟି ଅଧିକାର କେବଳ ସ୍ଥଗିତ ହୋଇପାରିବ, ବାହ୍ୟ ଜରୁରୀକାଳୀନ ଯୁଦ୍ଧ କିମ୍ବା ବାହ୍ୟ ଶତ୍ରୁ ଆକ୍ରମଣ ଘଟିବ। ସ୍ଥଗିତ ରହିବ ଯେତେବେଳେ ବାହ୍ୟ ଜରୁରୀକାଳୀନ ଯୁଦ୍ଧ କିମ୍ବା ଶତ୍ରୁ ଆକ୍ରମଣ ଘଟିବ, ଧାରା 19 ଦ୍ୱାରା ତାକୁ ସ୍ଥଗିତ ରଖାଯିବ। ନେକ୍ସଟ, ଆଇନର ପ୍ରତିବନ୍ଧକ। ସଶସ୍ତ୍ର ବାହିନୀର ସଦସ୍ୟ, ପାରାମିଲିଟାରୀ ଫୋର୍ସ, ପୋଲିସ ଫୋର୍ସ, ଗୁପ୍ତଚର ଏଜେନ୍ସି ଏବଂ ଅନୁରୂପ ସେବାଗୁଡ଼ିକ ପାଇଁ ସେମାନଙ୍କର ଆବେଦନ ସଂସଦ ଦ୍ୱାରା ସୀମିତ କିମ୍ବା ରଦ୍ଦ ହୋଇପାରିବ। ଧାରା 33ରେ ଏଟା କୁହାଯାଇଛି। ଯେକୌଣସି କ୍ଷେତ୍ରରେ ସାମରିକ ଆଇନ ବଳବତ୍ତର ଥିବାବେଳେ ସେମାନଙ୍କ ଆବେଦନ ଉପରେ ପ୍ରତିବନ୍ଧକ ଲଗାଯାଇପାରିବ। ମୌଳିକ ଅଧିକାର ନାଗରିକ ତଥା ବିଦେଶୀମାନଙ୍କ ପାଇଁ ଉପଲବ୍ଧ, ମାତ୍ର ଶତ୍ରୁମାନଙ୍କ ନୁହେଁ। ଆଇନ ଆଗରେ ସମାନତା, ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ। ମୌଳିକ ଅଧିକାର ଯେଟା ଆଇନ ଆଗରେ ସମସ୍ତେ ସମାନ। ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ, ଯିଏ ଅପରାଧ କରିବ ସେ ଦୋଷୀ ନିହାତି। ବ୍ୟକ୍ତିଗତ ଜୀବନ, ସମ୍ବିଧାନ ସ୍ୱାଧୀନତାର ସୁରକ୍ଷା, ପ୍ରାଥମିକ ଶିକ୍ଷାର ଅଧିକାର, ନିର୍ଦ୍ଦିଷ୍ଟ ମାମଲାରେ ଗିରଫ ବନ୍ଦୋବସ୍ତର ସୁରକ୍ଷା, ମାନବ ଚାଲାଣ ଏବଂ ବାଧ୍ୟତାମୂଳକ ଶ୍ରମ ଉପରେ ପ୍ରତିବନ୍ଧକ, କାରଖାନା ଗୁଡ଼ିକରେ ପିଲାମାନଙ୍କ ରୋଜଗାର ନିଷେଧ, ଯେଉଁଟା ଥିଲା ଶୋଷଣ ବିରୋଧୀ ଅଧିକାର, ବିବେକର ସ୍ୱାଧୀନତା, ମୁକ୍ତ ବୃତ୍ତି, ଅଧର୍ମର ଅଭ୍ୟାସ ଏବଂ ପ୍ରଚାର, ଧାର୍ମିକ କାର୍ଯ୍ୟ ପରିଚାଳନା ପାଇଁ ସ୍ୱାଧୀନତା, କୌଣସି ଧର୍ମର ପ୍ରଚାର ପାଇଁ ଟିକସ ଦେବାର ସ୍ୱାଧୀନତା, କେତେକ ଶିକ୍ଷାନୁଷ୍ଠାନରେ ଧାର୍ମିକ ଶିକ୍ଷା କିମ୍ବା ଉପାସନାରେ ଯୋଗ ଦେବା ସ୍ୱାଧୀନତା, କେବଳ ନାଗରିକଙ୍କ ପାଇଁ ଉପଲବ୍ଧ ମୌଳିକ ଅଧିକାର, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ଉପରେ ଭେଦଭାବ ନିଷେଧ, ଜନସାଧାରଣ ରୋଜଗାର କ୍ଷେତ୍ରରେ ସୁଯୋଗର ସମାନତା। ଧାରା 19ରେ ଉଲ୍ଲେଖ କରାଯାଇଥିବା ସ୍ୱାଧୀନତାରେ 6ଟି ମୌଳିକ ଅଧିକାର ସୁରକ୍ଷା, ସଂଖ୍ୟାଲଘୁମାନଙ୍କର ଭାଷା ଏବଂ ସଂସ୍କୃତିର ସୁରକ୍ଷା, ସମ୍ବିଧାନରେ ବର୍ଣ୍ଣିତ ମୌଳିକ ଅଧିକାର। 1950 ମସିହା ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେବା ସମୟରେ ତୃତୀୟ ଭାଗରେ 14ରୁ 32 ଧାରାରେ ନାଗରିକ ପାଇଁ 7ଟି ମୌଳିକ ଅଧିକାର ଲିପିବଦ୍ଧ ହୋଇଥିଲା। ମାତ୍ର 1978ରେ 44ତମ ସମ୍ବିଧାନ ସଂଶୋଧନ ଫଳରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ବାଦ୍ ଦିଆଗଲା। ଫଳରେ ବର୍ତ୍ତମାନ ଭାରତର ନାଗରିକମାନେ 6ଟି ଅଧିକାର ଉପଭୋଗ କରୁଛନ୍ତି। ତେଣୁ ଜାଣିବା ସେଇ ବିଷୟରେ ଟିକେ। ତେଣୁ ଫାଷ୍ଟ ହେଉଛି ସମାନତା ଅଧିକାର। ସମାନତାର ଅର୍ଥ ହେଉଛି ପକ୍ଷପାତିତାର ବିରୋଧ। କୌଣସି ବ୍ୟକ୍ତିକୁ ବିଶେଷ ସୁବିଧା ସୁଯୋଗ ପ୍ରଦାନ ନ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବାକୁ ସମାନତା କୁହାଯାଏ। ଓଡ଼ିଆ କହିଛି, ସମାନତାର ଅଧିକାର ସମ୍ବିଧାନର 14ରୁ 18 ଧାରା ମଧ୍ୟରେ ବର୍ଣ୍ଣିତ। ଆସନ୍ତୁ ଗୋଟିଏ ଗୋଟି କରି ସେ ଜାଣିବା, 14ରୁ 18 ସେ କ'ଣ। ତେଣୁ ଆଜି ଇଏ ତ ବହୁତ ବଡ଼ ହେଇଯାଉଛି, ତେଣୁ ଆମେ ଆଜି କେବଳ ସମାନତା ଅଧିକାର ଇଏ କରିବା। ନେକ୍ସଟକୁ ଦେଖ କେତେ ବଡ଼। ସମ୍ବିଧାନର 14 ଧାରା ଅନୁସାରେ ବର୍ଣ୍ଣିତ ହେଇଛି, ଯେଉଁଟା ସମାନତା ଅଧିକାର ପ୍ରଥମେ ଯେଉଁ ରହିଥିଲା, ଆଇନ ଆଗରେ ସମସ୍ତେ ସମାନ। ତେଣୁ ଧାରା 361 ଅନୁଯାୟୀ ଭାରତର ରାଷ୍ଟ୍ରପତି କିମ୍ବା ରାଜ୍ୟପାଳ ସେମାନଙ୍କର କ୍ଷମତା କର୍ତ୍ତବ୍ୟ ପ୍ରୟୋଗ ପାଇଁ କୌଣସି ଅଦାଲତରେ ଉତ୍ତରଦାୟୀ ନୁହନ୍ତି ଏବଂ ସେମାନଙ୍କର କାର୍ଯ୍ୟକାଳ ମଧ୍ୟରେ କୌଣସି ଅଦାଲତରେ କୌଣସି ନାଗରିକ କିମ୍ବା ଅପରାଧିକ ପ୍ରକ୍ରିୟା ସହିତ ଜଡ଼ିତ ହୋଇପାରିବେ ନାହିଁ କିମ୍ବା ଜାରି ହୋଇପାରିବ ନାହିଁ। ଧାରା 361 ଏ ଅନୁଯାୟୀ ସଂସଦ ଏବଂ ରାଜ୍ୟ ବିଧାନସଭାର କୌଣସି ପ୍ରକୃତ ସତ୍ୟ ରିପୋର୍ଟ ପ୍ରକାଶ କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ କୌଣସି ନାଗରିକ କିମ୍ବା କୋର୍ଟର ଦ୍ୱାରସ୍ଥ ହୋଇପାରିବ ନାହିଁ। 361 ଏ ଅନୁଯାୟୀ ଏବଂ ରାଜ୍ୟ ବିଧାନସଭାର କୌଣସି ପ୍ରକୃତ ସତ୍ୟ ରିପୋର୍ଟ ପ୍ରକାଶ କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ କୌଣସି ନାଗରିକ କିମ୍ବା କୋର୍ଟର ଦ୍ୱାରସ୍ଥ ହୋଇପାରିବ ନାହିଁ। ନେକ୍ସଟ, ସଂସଦର କୌଣସି ସଦସ୍ୟ, ହଁ, ଟିକେ ସ୍ପିଡ଼ି ହେଇଯାଇପାରେ, କାହିଁକିନା ବହୁତ ବଡ଼ ହେଇଯାଉଛି ଭିଡ଼ିଓଟା। ତେଣୁ ଯଦି ବି ସ୍ପିଡ଼ି ହେଇଯାଉଥାଏ, କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରିବେ ନେକ୍ସଟ ଭିଡ଼ିଓ ଧୀରେ କହିବା ପାଇଁ। ସଂସଦର କୌଣସି ସଦସ୍ୟ 100 ଧାରା 105ଟା ରାଜ୍ୟ ବିଧାନସଭା ଧାରା 194 କହେ ଯେ ଅଦାଲତ ପ୍ରକ୍ରିୟା କିମ୍ବା ସଂସଦରେ କିମ୍ବା କୌଣସି କମିଟିରେ ଦେଇଥିବା ଭୋଟ ଉପରେ କାହାରି ଅଧିକାର ଜାରି କରାଯାଇପାରିବ ନାହିଁ। ଯେ ମୁଁ କାହାରି ଅଧିକାର, ଯେଉଁଟାକି ମୋଟା ଦେବ, ମୋ ଭୋଟ ଦେବ କି ଏମିତି, ମାନେ କାହା ଅଧିକାର ସେଠି ଜାରି କରାଯାଇପାରିବ ନାହିଁ। ସମ୍ବିଧାନର 15 ଧାରା ଅନୁସାରେ ବର୍ଣ୍ଣିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ସୁବିଧା ସୁଯୋଗ ପାଇବା ସହିତ ସର୍ବସାଧାରଣ ସ୍ଥାନ ଯଥା ହାଟ, ବଜାର, କୂଅ, ପୋଖରୀ ଇତ୍ୟାଦି ଯିବା କ୍ଷେତ୍ରରେ ରାଷ୍ଟ୍ର କାହାକୁ ନିଷିଦ୍ଧ କରେନି। ସମସ୍ତେ ସମାନ ନା, ସମାନତା ଅଧିକାର ମାନେ ସମାନ। ବ୍ୟତିକ୍ରମ କ'ଣ ଦେଖାଯାଇଛି? ମହିଳା, ଶିଶୁ, ନାଗରିକଙ୍କ ପାଇଁ ଯେକୌଣସି ସାମାଜିକ କିମ୍ବା ଶିକ୍ଷାଗତ ପଛୁଆ ବର୍ଗର ଉନ୍ନତି ପାଇଁ କେତେକ ବ୍ୟବସ୍ଥା କରାଯାଇପାରିବ, ଯେଉଁଟାକି ରହୁଛି ଆମର ମାଗଣା ସଂରକ୍ଷଣ ଏବଂ ମାଗଣା ଶିକ୍ଷା। ନେକ୍ସଟ, ସମ୍ବିଧାନର 16 ଧାରା ଅନୁସାରେ ବର୍ଣ୍ଣିତ, ସେଟା ଗଲା 14, 15। ନେକ୍ସଟ 16 ଧାରା, ଯୋଗ୍ୟତା ଅନୁସାରେ ସମସ୍ତ ନାଗରିକ ଭାରତର ନାଗରିକ ନିଯୁକ୍ତି କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ପାଇପାରିବେ। ଯେକୌଣସି ପଛୁଆ ବର୍ଗଙ୍କ ପାଇଁ ନିଯୁକ୍ତି କିମ୍ବା ପଦବୀରେ ସଂରକ୍ଷଣ ପାଇଁ ବ୍ୟବସ୍ଥା ଅଛି, ଯାହା ରାଜ୍ୟ ସେବାରେ ପର୍ଯ୍ୟାପ୍ତ ଭାବରେ ପ୍ରତିନିଧିତ୍ୱ କରିପାରେ ନାହିଁ। ନେକ୍ସଟ, ଆହୁରି ମଧ୍ୟ ଏକ ଧାର୍ମିକ କିମ୍ବା ନାମଗତ ଅନୁଷ୍ଠାନରେ ଜଣେ ନିର୍ଦ୍ଦିଷ୍ଟ ଧର୍ମ କିମ୍ବା ଧର୍ମର ପ୍ରଚାର ହୋଇପାରେ। ଧାରା 17, ଅସ୍ପୃଶ୍ୟତା ବିଲୋପ ସାଧନ ପାଇଁ ଏହି ଧାରା ଅତ୍ୟନ୍ତ ଉପଯୋଗୀ। ଅସ୍ପୃଶ୍ୟତାର ଅପରାଧରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତି ସଂସଦ କିମ୍ବା ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଅଯୋଗ୍ୟ ଅଟନ୍ତି। ଏହି ଅପରାଧର କାର୍ଯ୍ୟଗୁଡ଼ିକ ହେଲା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅସ୍ପୃଶ୍ୟତା ପ୍ରଚାର କରିବା, ଯେକୌଣସି ବ୍ୟକ୍ତିଙ୍କୁ କୌଣସି ଦୋକାନ, ହୋଟେଲ, ସର୍ବସାଧାରଣ ପୂଜା ସ୍ଥାନ ଏବଂ ସର୍ବସାଧାରଣ ମନୋରଞ୍ଜନ ସ୍ଥାନକୁ ପ୍ରବେଶ ନ କରିବାକୁ ଦେବା, ଜନସାଧାରଣଙ୍କ ସୁବିଧା ପାଇଁ ପ୍ରତିଷ୍ଠିତ ଡାକ୍ତରଖାନା, ଶିକ୍ଷାନୁଷ୍ଠାନ କିମ୍ବା ହଷ୍ଟେଲରେ ଥିବା ବ୍ୟକ୍ତିଙ୍କୁ ଆସିବା ପାଇଁ ଦେବା ନାହିଁ, ପାରମ୍ପରିକ, ଧାର୍ମିକ, ଦାର୍ଶନିକ କିମ୍ବା ଅନ୍ୟାନ୍ୟ କାରଣରୁ ଅସ୍ପୃଶ୍ୟତାକୁ ବିରୋଧ କଲେ ଅସ୍ପୃଶ୍ୟତା କାରଣରୁ ଅନୁସୂଚିତ ଜାତିର ବ୍ୟକ୍ତିକୁ ଅପମାନିତ କରିବା। ସମ୍ବିଧାନର 18 ଧାରା ଅନୁସାରେ ବର୍ଣ୍ଣିତ ସାମରିକ ଶିକ୍ଷା ଏବଂ ଶିକ୍ଷାଗତ ଉପାଧି ବ୍ୟତୀତ ରାଷ୍ଟ୍ର ନାଗରିକଙ୍କୁ ଅନ୍ୟ କୌଣସି ଉପାଧି ପ୍ରଦାନ କରିପାରିବ ନାହିଁ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦିତ ବିନା ନାଗରିକ ବିଦେଶୀ ରାଷ୍ଟ୍ରରୁ କୌଣସି ଉପାଧି ଗ୍ରହଣ କରିପାରିବ ନାହିଁ। ଏହା ରାଜ୍ୟରୁ କୌଣସି ନାଗରିକ କିମ୍ବା ବିଦେଶୀ ଉପରେ କୌଣସି ବିପଦ ପ୍ରଦାନ କରିବାକୁ ବାରଣ। ଏହା ଭାରତର ନାଗରିକଙ୍କୁ କୌଣସି ବିଦେଶୀ ରାଜ୍ୟରୁ କୌଣସି ପୁରସ୍କାର ଗ୍ରହଣ କରିବାକୁ ବି ବାରଣ। ସମାନତା କହିଲେ ନିୟନ୍ତ୍ରଣର ଅନୁପସ୍ଥିତିକୁ ବୁଝାଏ। ସମ୍ବିଧାନରେ 19ରୁ 22 ଧାରାରେ ନାଗରିକ ସ୍ୱାଧୀନତା ଅଧିକାର ବର୍ଣ୍ଣିତ। ତେଣୁ ଏବେ ଆସିବ 19ରୁ 22, ଯେଉଁଟାକି ସ୍ୱାଧୀନତା ଅଧିକାର। 19 ଧାରା ଅନୁସାରେ ନାଗରିକକୁ ଛଅଟି ସ୍ୱାଧୀନତା ପ୍ରଦାନ କରାଯାଇଛି। ବାକ୍ ସ୍ୱାଧୀନତା, ଯେଉଁଟାକି ସ୍ୱାଧୀନତା ଯେଉଁ ଦିଆହେଇଛି, ଏଇଟା ସ୍ୱାଧୀନତା ଅଧିକାର ନା, ଯେଉଁଟାକି ସ୍ୱ ଥିଲା। ତେଣୁ ବାକ୍ ସ୍ୱାଧୀନତା ବା ସ୍ୱାଧୀନ ଭାବେ ମତାମତ ବ୍ୟକ୍ତ କରିବାର ସ୍ୱାଧୀନତା, ସଂଘ ବା ସମିତି ଗଠନ କରିବାର ସ୍ୱାଧୀନତା, ନିରସ୍ତ୍ର ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମବେତ ହେବାର ଅଧିକ ସ୍ୱାଧୀନତା, ଭାରତର ଯେକୌଣସି ସ୍ଥାନରେ ବସବାସ କରିବାର ଅଧିକାର, ଭାରତରେ ଯେକୌଣସି ଜୀବିକା ବା ବୃତ୍ତି ଗ୍ରହଣ କରିବାର ଅଧିକାର। ଏଇଟା ହେଉଛି ସ୍ୱାଧୀନ ଭାବରେ ନା, ତେଣୁ ସ୍ୱାଧୀନତା ଅଧିକାରରେ ଯିବ। ସମ୍ବିଧାନର 20 ଧାରା ଅନୁସାରେ ବର୍ଣ୍ଣିତ ନ୍ୟାୟାଳୟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିକୁ ସମ୍ବିଧାନ ତିନି ପ୍ରକାର ସ୍ୱାଧୀନତା ପ୍ରଦାନ କରିଛି। ସେଇ ଏକରେ କହିଛି, ସେହି ସମୟରେ ପ୍ରଚଳିତ ନଥିବା ଆଇନ ଅନୁଯାୟୀ ବ୍ୟକ୍ତିକୁ ଦଣ୍ଡିତ କରାଯାଇ ପାରିବ ନାହିଁ। ସେହି ସମୟରେ ଯେଉଁ ଆଇନ ଥିବ, ସେଇ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ଦୁଇ, କୌଣସି ଅପରାଧ ପାଇଁ ବ୍ୟକ୍ତିକୁ ଏକାଧିକ ବାର ଦଣ୍ଡବିଧାନ କରାଯାଇ ପାରିବ ନାହିଁ। ବାର ବାର ଦଣ୍ଡବିଧାନ କରାଯିବ ନାହିଁ। ଥ୍ରୀରେ, ନିଜ ଇଚ୍ଛା ବିରୁଦ୍ଧରେ ବ୍ୟକ୍ତିକୁ ସାକ୍ଷୀ ଦେବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ। ତେଣୁ ଏଇଟା ହେଉଛି ଅଧିକାର ଯେଉଁଟା, ତେଣୁ ତା ଅଧିକାରକୁ ଛଡ଼େଇ ନେବା ଉଚିତ ନୁହେଁ। ନିଜ ଇଚ୍ଛା ବିରୁଦ୍ଧରେ ବ୍ୟକ୍ତିକୁ ସାକ୍ଷୀ ଦେବା ପାଇଁ ବାଧ୍ୟ କରିପାରିବ ନାହିଁ। ସମ୍ବିଧାନ 21 ଧାରା ଅନୁସାରେ ବର୍ଣ୍ଣିତ ଆଇନ ମୋଦିତ ପନ୍ଥା ବିନା ଅନ୍ୟ କୌଣସି ପରିସ୍ଥିତିରେ ବ୍ୟକ୍ତିକୁ ତା'ର ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯାଇ ପାରିବ ନାହିଁ। ସମ୍ବିଧାନ 22 ଧାରା ଅନୁସାରେ ବ୍ୟକ୍ତିକୁ ମନ ଇଚ୍ଛା ଗିରଫ କରାଯାଇ ପାରିବନି। ଅଦାଲତର ଅନୁମତି ବିନା ବ୍ୟକ୍ତିକୁ ଅଧିକ ସମୟ ଅଟକ ରଖାଯାଇ ପାରିବନି କିମ୍ବା ନିଜ ଇଚ୍ଛା ଅନୁସାରେ ଓକିଲ ସହିତ ପରାମର୍ଶ କରିବାର ସ୍ୱାଧୀନତା ବ୍ୟକ୍ତିକୁ ଦିଆଯାଇଛି। ନେକ୍ସଟ ଆସିଲା ଶୋଷଣ ବିରୋଧୀ ଅଧିକାର। ଏକ ଶ୍ରେଣୀହୀନ ଏବଂ ଶୋଷଣମୁକ୍ତ ସମାଜ ଗଠନ ପାଇଁ ଏବଂ ନାଗରିକମାନଙ୍କର ମର୍ଯ୍ୟାଦା ହାନି ନ ହେବା ପାଇଁ ସମ୍ବିଧାନର 23ରୁ 24 ଧାରାରେ ନାଗରିକର ଶୋଷଣ ବିରୋଧୀ ଅଧିକାର ପ୍ରଦାନ କରାଯାଇଛି। ତେଣୁ ଏ ଯେଉଁ ଆସିଲା ଶୋଷଣ ବିରୋଧୀ ଅଧିକାର, ଯେଉଁଟା 23ରୁ 24 ଧାରାରେ ଶୋଷଣ ବିରୋଧୀ। 23 ଧାରା ଅନୁସାରେ କୁହାଯାଇଛି, ବେଠି ବେଗାରୀ ପ୍ରଥା ଉଚ୍ଛେଦ ସହିତ ବିନା ପରିଶ୍ରମରେ ଶ୍ରମ ଆଦାୟ କରାଯାଇ ପାରିବ ନାହିଁ। ସମ୍ବିଧାନ 24 ଧାରାରେ ବର୍ଣ୍ଣିତ 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଖଣି, ଖାଦାନ, କାରଖାନା, କୌଣସି ବିପଜ୍ଜନକ ସ୍ଥାନରେ କାର୍ଯ୍ୟରେ ନିୟୋଜିତ କରାଯାଇ ପାରିବ ନାହିଁ। ନେକ୍ସଟ ଆସିଲା ଧର୍ମଗତ ଅଧିକାର, ଯେଉଁଟା ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ପରିଣତ କରିବା ପାଇଁ ସମ୍ବିଧାନ 25ରୁ 28 ଧାରା ମଧ୍ୟରେ ନାଗରିକର ଧର୍ମଗତ ଅଧିକାର ବର୍ଣ୍ଣିତ। ସମ୍ବିଧାନର 25 ଧାରା ଅନୁସାରେ ବର୍ଣ୍ଣିତ ଯେ ପ୍ରତ୍ୟେକ ବ୍ୟକ୍ତି ସ୍ୱଇଚ୍ଛାରେ ଯେକୌଣସି ଧର୍ମ ଗ୍ରହଣ, ପ୍ରଚାର ଏବଂ ପ୍ରସାର କରିପାରିବେ। ସମ୍ବିଧାନର 26 ଧାରା ଅନୁସାରେ ବର୍ଣ୍ଣିତ ଯେ ପ୍ରତ୍ୟେକ ଧର୍ମର ଅଧିବାସୀ ନିଜ ଧର୍ମ ଅନୁଷ୍ଠାନ ପ୍ରତିଷ୍ଠା କରିବାର ସ୍ୱାଧୀନତା। ସମ୍ବିଧାନର 27 ଧାରା ଅନୁସାରେ ବର୍ଣ୍ଣିତ ଅଛି ଯେ କୌଣସି ଧର୍ମର ଉନ୍ନତି ପାଇଁ ରାଷ୍ଟ୍ର ନାଗରିକମାନଙ୍କ ଠାରୁ କୌଣସି ବାଧ୍ୟତାମୂଳକ କର ଆଦାୟ କରିପାରିବ ନାହିଁ। ଧର୍ମର ଉନ୍ନତି ପାଇଁ କାହାଠୁ କର ଆଦାୟ କରିପାରିବ ନାହିଁ, ଯେ ଏଠି ମନ୍ଦିର ତିଆରି କରିବା କିଛି ବାଧ୍ୟ ନୁହେଁ, ଏଇଟା ଇଚ୍ଛା। ସମ୍ବିଧାନ 28 ଧାରା ଅନୁସାରେ ବର୍ଣ୍ଣିତ ହେଇଛି ଯେ ସରକାରୀ ଏବଂ ସାହାଯ୍ୟପ୍ରାପ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ବିଷୟରେ ଶିକ୍ଷା ଦିଆଯାଇ ପାରିବ ନାହିଁ। ଶିକ୍ଷାଗତ ସାଂସ୍କୃତିକ ଅଧିକାର, ଯେଉଁଟା ଭାରତରେ ଯେହେତୁ ବହୁ ଲୋକ ବସବାସ କରନ୍ତି, ତେଣୁ ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶିକ୍ଷା ଆଉ ସଂସ୍କୃତି ବିଷୟରେ କିଛି ନା କିଛି ଜ୍ଞାନ ରହିଛି। ସମ୍ବିଧାନ 29ରୁ 30 ଧାରାରେ ନାଗରିକ ଶିକ୍ଷାଗତ ସାଂସ୍କୃତିକ ଅଧିକାର ପ୍ରଦାନ କରାଯାଇଛି। 29 ଧାରା ଅନୁସାରେ ପ୍ରତ୍ୟେକ ସଂଖ୍ୟାଲଘୁ ସମ୍ପ୍ରଦାୟ ନିଜ ନିଜର ଭାଷା ଏବଂ ସଂସ୍କୃତିର ସୁରକ୍ଷା କରିବାର ସ୍ୱାଧୀନତା ରହିଛି। 30 ଧାରା ଅନୁସାରେ ପ୍ରତ୍ୟେକ ସଂଖ୍ୟାଲଘୁ ସମ୍ପ୍ରଦାୟ ନିଜ ନିଜର ଶିକ୍ଷାନୁଷ୍ଠାନ ଗୁଡ଼ିକ ପ୍ରତିଷ୍ଠା କରିବାର ସ୍ୱାଧୀନତା ପାଇଛନ୍ତି। ସେଗୁଡ଼ିକୁ ସାହାଯ୍ୟ ଦେବାରେ ରାଷ୍ଟ୍ର ପକ୍ଷପାତିତା ନୀତି ଅବଲମ୍ବନ କରିପାରିବ ନାହିଁ। ନେକ୍ସଟ, ସାମ୍ବିଧାନିକ ପ୍ରତିକାର ଅଧିକାର, ଯେଉଁଟାକି ସମ୍ବିଧାନକୁ ସୁରକ୍ଷିତ, ସମୟ ଉପଯୋଗୀ କରିବା ପାଇଁ ଆମ ସମ୍ବିଧାନରେ ସାମ୍ବିଧାନିକ ପ୍ରତିକାର ଅଧିକାର ପ୍ରଦାନ କରାଯାଇଛି। ସମ୍ବିଧାନ 32 ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ସାବ୍ୟସ୍ତ କରାଯାଇଛି। 32 ଧାରା ଅନୁସାରେ କୁହାଯାଇଛି, ଯଦି ନାଗରିକର ଉପରୋକ୍ତ ପାଞ୍ଚଟି ମୌଳିକ ଅଧିକାର କୌଣସି ବ୍ୟକ୍ତି, ଅନୁଷ୍ଠାନ କିମ୍ବା ରାଷ୍ଟ୍ର ଦ୍ୱାରା କ୍ଷୁଣ୍ଣ ହୁଏ କିମ୍ବା କ୍ଷୁଣ୍ଣ ହେବାର ସମ୍ଭାବନା ଥାଏ, ତେବେ ବ୍ୟକ୍ତି ସିଧାସଳଖ ନ୍ୟାୟାଳୟର ଆଶ୍ରୟ ନେଇଥାଏ। ନାଗରିକର ମୌଳିକ ଅଧିକାର ସୁରକ୍ଷା ପାଇଁ ଉଚ୍ଚ ବା ଉଚ୍ଚତମ ନ୍ୟାୟାଳୟ ପାଞ୍ଚ ପ୍ରକାର ହୁକୁମନାମା ଜାରି କରିଥାଏ, ଯାହାକୁ ରିଟ୍ ବା ପରମାଦେଶ କୁହାଯାଏ। ଯଥା ଏକରେ ବନ୍ଦୀ ପ୍ରତ୍ୟକ୍ଷୀକରଣ, ଦୁଇରେ ଅଧିକାର ପୃଚ୍ଛା, ତିନିରେ ପ୍ରତିଷେଧ, ଚାରିରେ ମଣ୍ଡାଦ ମାସ, ପାଞ୍ଚରେ ଉତ୍ପ୍ରେକ୍ଷଣ। ତେଣୁ ଆମର ଆଜି ସରିଲା ମୌଳିକ ଅଧିକାର ଡିଟେଲ୍ସ, 14ରୁ 32 ଧାରା ପର୍ଯ୍ୟନ୍ତ ଡିଟେଲ୍ସ ଆଲୋଚନା। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ କିମ୍ବା କିଛି ବି ନଲେଜ୍ ଗେନ୍ କରିଥାନ୍ତି, ତାହେଲେ please subscribe, at least view ତ କରନ୍ତୁ, ନିହାତି ଆପଣଙ୍କୁ କାମରେ ଆସିବ।